ଆପଣ ମାନେ ଜାଣିଥିବେ ଯେ ଆଜି ଯେଉଁ ଗୋଟେ ବିଶେଷ ଏବଂ ସ୍ୱତନ୍ତ୍ର ବୈଠକ ହୋଇଥିଲା ପରିଚାଳନା କମିଟିର, ସେ ସ୍ୱତନ୍ତ୍ର ବୈଠକ ହୋଇଥିଲା ଯେଉଁ ଭାବବେଗ ସହିତ ଜଡ଼ିତ ହୋଇକି ରହିଛି ଯେଉଁ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ସହିତ ରତ୍ନଭଣ୍ଡାର ସମସ୍ତଙ୍କ ଗୋଟିଏ ମନରେ ପ୍ରଶ୍ନ, ଏବଂ ତାକୁ ଯେଉଁ ପର୍ଯ୍ୟାୟକ୍ରମେ ସ୍ୱତନ୍ତ୍ର ଗୋଟିଏ ଗୋଟିଏ ଏସ୍ଓପି ଆମର ତିଆରି କରାଯାଉଛି, ଯେପରି ଆପଣ ଜାଣିଥିବେ ପ୍ରଥମ ଏସ୍ଓପି ହୋଇଥିଲା ରତ୍ନ କିପରି ଭାବରେ ରତ୍ନଭଣ୍ଡାର ଖୋଲିବା ଏବଂ ରତ୍ନଭଣ୍ଡାର ସ୍ଥାନାନ୍ତରିକରଣ। ଦ୍ୱିତୀୟ ଆମର ଏସ୍ଓପି ଆଜି ତିଆରି କରାଗଲା କିପରି ଭାବରେ ତା ଭିତରେ ଯେଉଁ ଥିବା ଖାଲି ବାକ୍ସ ଗୁଡ଼ିକ କିପରି ଭାବରେ ସ୍ଥାନାନ୍ତରଣ କରାଯିବ, ସେଟା କେଉଁଠିକି ସ୍ଥାନାନ୍ତରଣ କରାଯିବ, ତାହା କେମିତି ଭବିଷ୍ୟତ ପିଢ଼ି ପାଇଁ ପ୍ରିଜର୍ଭ ଆଉ ରଖାଯାଇପାରିବ। ଆମର ଏହା କଥା ରହିଲା ଯେ ଯଦି ଅସ୍ଥାୟୀ ଭାବରେ ମନ୍ଦିର ଭିତରେ ଆମର ଯେଉଁ ମ୍ୟୁଜିୟମ୍ ଥିଲା ସେଇ ମ୍ୟୁଜିୟମ୍ରେ ଆମେ ବର୍ତ୍ତମାନ ଅସ୍ଥାୟୀ ରୂପେ ରଖାଯିବ, କିନ୍ତୁ ବାହାରେ ଯେକୌଣସି ଜାଗାରେ ଆମେ ଜଗନ୍ନାଥ ବଲ୍ଲଭ କହିଲୁ, ତା ଦେହରେ ଗୋଟେ ଜଗନ୍ନାଥ ମନ୍ଦିରର ଗୋଟେ ଭଲ ମ୍ୟୁଜିୟମ୍ଟେ କରି ଏଇ ବାକ୍ସ ସହିତ ଅନ୍ୟାନ୍ୟ ଯେଉଁ ଚାରିପଟେ ଦୁଆର ବାହାର ଥିଲା, ଏପଟେ ତାଙ୍କର ବାସନକୁସନ ଇତ୍ୟାଦି ନିତ୍ୟ ବ୍ୟବହାର ଯେଉଁ ଜିନିଷ ପୁରୁଣା ଜିନିଷ ଯାହା ଅଛି, ଏବଂ ଏଏସ୍ଆଇ ଦ୍ୱାରା ଯେଉଁ କୌଣସି ମନ୍ଦିରର ଖୋଳା ହେଉଛି ପଥର ଇତ୍ୟାଦି ମୂର୍ତ୍ତି ଇତ୍ୟାଦି ଗୋଟେ ରଖିକିରି ଗୋଟେ ସ୍ୱତନ୍ତ୍ର ମ୍ୟୁଜିୟମ୍ଟେ କରିବା ପାଇଁ ଆମେ ତାଙ୍କୁ ପ୍ରସ୍ତାବ ଦେଲୁ, ଯାହାଫଳରେ କି ବର୍ତ୍ତମାନ ଅସ୍ଥାୟୀ ଭାବରେ ଯାହା ବାକ୍ସ ଗୁଡ଼ିକ ବାହାରିବ ତାହେଲେ ସେଇଟା ଭିତରେ ଆମର ମାନେ ମନ୍ଦିର ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିବ ଅସ୍ଥାୟୀ ଭାବରେ। ଅର୍ପଣ ଚାଉଳ ଆପଣମାନେ ଜାଣିଥିବେ, ଯେହେତୁ ଓଡ଼ିଶା ସରକାର ପୂର୍ବରୁ ଆମକୁ ଶ୍ରୀମନ୍ଦିର ପ୍ରଶାସନର ଆମ ଡୋନେସନ ସେଲ୍ରେ ଅର୍ପଣ ଚାଉଳ ସହିତ ତାଙ୍କର ଯାହା ଯାହା ଆସିଥିଲା ପଇସା କୁହନ୍ତୁ କାଇଣ୍ଡ କୁହନ୍ତୁ ଯାହା ଆସିଥିଲା ଆମକୁ ଦେଇଦେଇଥିଲେ, ତେଣୁ ଆମର କର୍ତ୍ତବ୍ୟ ହେଉଛି ଆମର ସେଗୁଡ଼ାକ ଗ୍ରହଣ କରିବା। ଆମେ ମନ୍ଦିର ପ୍ରଶାସନ ତାକୁ ଗ୍ରହଣ କରିଥିଲା, ତାକୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପରିଚାଳନା କମିଟିରେ ଏଇଟା ପଡ଼ିନଥିଲା ଯେ କେତେ ଆମକୁ ଆମ ପାଖରେ ଅଛି। ସିଏ ବର୍ତ୍ତମାନ କହିଲେ ଯେ ଆମ ପାଖରେ 10,000 ଟନ୍ ଅଛି ଆମ ପାଖରେ, ତାକୁ କିପରି ଭାବରେ ସଦୁପଯୋଗ କରାଯିବ, ଯେହେତୁ ଲୋକଙ୍କର ଭାବନା ସହିତ ଜଡ଼ିତ ଅଛି କିପରି ଭାବରେ ତାକୁ ସଦୁପଯୋଗ କରାଯିବ, ସେଥିପାଇଁ ଆମେ ମୁଖ୍ୟ ପ୍ରଶାସକଙ୍କୁ ଆମେ ପ୍ରାଧିକୃତ କଲୁ, ଏବଂ ସେଇଟାକୁ କିପରି ଭାବରେ ଖରାପ ହେବ ପୂର୍ବରୁ ଲୋକମାନଙ୍କ କାର୍ଯ୍ୟରେ ଆସିବା ମହାପ୍ରଭୁଙ୍କ କାର୍ଯ୍ୟରେ କେମିତି ଡାଇରେକ୍ଟ ଇଣ୍ଡାକ୍ଟ ହଉ ତାକୁ ଆମେ ମୁଖ୍ୟ ପ୍ରଶାସକ ପ୍ରାଧିକୃତ କରୁ। ଶୁଣନ୍ତୁ, ଖାଲି ଆନନ୍ଦ ବଜାର ଶୃଙ୍ଖଳା ଗୋଟେ ବଡ଼ ଜିନିଷ, ଖାଲି ଆନନ୍ଦ ବଜାର ଶୃଙ୍ଖଳା ହେଇଗଲେ ହେବ ନାହିଁ। ଆମର ସେ ଆଲୋଚନା ହେଲା ଦର୍ଶନ ଏବଂ ଆନନ୍ଦ ବଜାର ଶୃଙ୍ଖଳା ଗୋଟେ ସ୍ୱତନ୍ତ୍ର ବୈଠକ ପରିଚାଳନା କମିଟିରେ କରିବା ଦରକାର। ଏଥିପାଇଁ ପରିଚାଳନା କମିଟିରେ ଆଲୋଚନା କରି କିପରି ଭାବରେ ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ଯେପରି ଭାବରେ ଆପଣ ଯେ କହୁଛନ୍ତି ଆନନ୍ଦ ବଜାର ଏବଂ ମହାପ୍ରସାଦ ଏବଂ ଦର୍ଶନ ଗୋଟେ ପ୍ରମୁଖ ଗୋଟେ ଭକ୍ତର ଗୋଟେ ପ୍ରମୁଖ ଜିନିଷ, ଏଇ ଦୁଇଟାକର ଶୃଙ୍ଖଳା ଆସିବା ଦରକାର, ଏବଂ ପରିଚାଳନା କମିଟିର ସ୍ୱତନ୍ତ୍ର ବୈଠକ ଏହି ବାବଦରେ ହେବ ବୋଲି ସ୍ଥିର ନିଷ୍ପତ୍ତି କରାଗଲା। ଆପଣ ଜାଣିଥିବେ ଯେ 2019 ମସିହାରେ ଆମର ଏଇ ଯେଉଁ ଆମର ଗୋଟେ ପୁରୀ ସହରର ବିଶେଷ କରି ଏଇଟା ଭାରତବର୍ଷରେ ଆମର ଓଡ଼ିଶାରେ ସମୁଦାୟ ଜାଗାରେ ଅଛି, କିନ୍ତୁ ଆମ ପୁରୀରେ ବିଶେଷ କରି ବହୁତ ଲୋକ ଏଇ ଜଗନ୍ନାଥଙ୍କ ଭୂ ସମ୍ପତ୍ତି ଉପରେ ଯେଉଁ କିଛି ବହୁ ବର୍ଷ ହେଲା କାଳାତିପାତ କରୁଛନ୍ତି, ତାର ଗୋଟେ ସରଳୀକରଣ କରିବା ପାଇଁ ଆମର ଗୋଟେ 2019 ମସିହାରେ ଗୋଟେ ସମ୍ମାନ ନୀତିର ଆମେଣ୍ଡମେଣ୍ଟ କରାହେଇଥିଲା, ତାହା ମଧ୍ୟ ଲୋକମାନଙ୍କୁ ସାଟିସ୍ଫାଇ କରିପାରିଲା ନାହିଁ। କାରଣ ଆପଣ ଜାଣିଥିବେ 175 ଆମର ଯେତେବେଳେ ଫର୍ମ ଆମେ ପକେଇ ପାଇଥିଲୁ, ଆମେ 175 ଫାଇନାଲ କରିଥିଲୁ, କିନ୍ତୁ 50-55 ଲୋକ ମଧ୍ୟ ପଇସା ଦାଖଲ କଲେନି କି ନେଲେନି, ଏବଂ ତା ପରିବର୍ତ୍ତେ ଆମକୁ କିଛି କମ୍ପ୍ଲେନ୍ ମଧ୍ୟ ରେଜ୍ କରିଥିଲେ, ଯେହେତୁ ଅଧିକା ପଇସା ହେଇଯାଉଛି ଡେରି ହେଉଛି, ଏଇ ସବୁ ଜିନିଷକୁ ଆଖି ଆଗରେ ରଖିକିରି କିପରି ଭାବରେ ଗୋଟେ ଷ୍ଟିପୁଲେଟେଡ୍ ସମୟ ଭିତରେ ସମୟ ସୀମା ଭିତରେ ଏବଂ ପ୍ରତ୍ୟେକ ସମୟ ସୀମାକୁ ଆମେ ପୁରା ବାଣ୍ଟିଛୁ, କିପରି ଭାବରେ କଲେକ୍ଟରଙ୍କ ପାଖରେ କେତେ ଦିନ, ତହସିଲଦାରଙ୍କ ପାଖରେ କେତେ ଦିନ, କିପରି ଭାବରେ ଆମର ମନ୍ଦିରର ଯେଉଁ ଲ୍ୟାଣ୍ଡ ସବ୍ କମିଟି ଅଛି ସେମିତି ଆପଣ ଦେଖନ୍ତୁ, ଯେମିତି ଆମର କଲେକ୍ଟରଙ୍କ ପାଖରେ ଯେଉଁ ଲ୍ୟାଣ୍ଡ ସବ୍ କମିଟି ଅଛି ପ୍ରତ୍ୟେକ କେତେ କେତେ ସମୟ ନେବେ, ସେଥିପାଇଁ ସ୍ୱତନ୍ତ୍ର ଗୋଟେ ସମୟ ନିର୍ଦ୍ଦିଷ୍ଟ କରିକିରି କିପରି ଭାବରେ ଠିକ୍ ସମୟରେ ଜଲ୍ଦି ସରିପାରିବ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ସଫ୍ଟୱେୟାର ମଧ୍ୟ କରାଯାଉଛି। ସଫ୍ଟୱେୟାର ମଧ୍ୟରେ ଆମର ଟୋଟାଲ ଡିଟେଲ୍ସ ରହିବା, ବର୍ତ୍ତମାନ କାହା ପାଖରେ ଫାଇଲ୍ ଅଛି ଏବଂ ମୁଭମେଣ୍ଟ ତା'ର କେମିତି ହେଉଛି, ଏଥିସହିତ କିପରି ଭାବରେ ଆପଣଙ୍କର ପଇସା ମଧ୍ୟ ଲୋକଙ୍କ ବି ଟିକେ ନାକୁ କମ୍ ହୋଇପାରିବ, ମହାପ୍ରଭୁଙ୍କର ସ୍ୱାର୍ଥଗତ ଏବଂ ଲୋକମାନେ ଯେଉଁମାନେ ଚଳୁଛନ୍ତି ତାଙ୍କ ସ୍ୱାର୍ଥକୁ ଦୁଇ ଜଣଙ୍କୁ ବାଲାନ୍ସ ମେଣ୍ଟେନ୍ କରିକି ଗୋଟେ ସ୍ୱତନ୍ତ୍ର ଏସ୍ଓପି ଆଉ ଗୋଟେ ତିଆରି କରାଗଲା। ଆଜି ତାକୁ ଫାଇନାଲ୍ ହୋଇକରି ଓଡ଼ିଶା ସରକାରଙ୍କୁ ପଠାଗଲା, ଓଡ଼ିଶା ସରକାର ମଧ୍ୟର ଅଧିକାର ଅଛି ତାପରେ ମଧ୍ୟ ତର୍ଜମା କରିକିରି
ତାକୁ ମଧ୍ୟ ପୁଣି ଚେଞ୍ଜ କରିକି ମ୍ୟାନେଜିଂ କମିଟିକୁ ପଠାଇ ପାରିବେ।